करुछि वर्णना तब चरणे मोहि कर तु ही क्षमा दोष मन धारा करिबु करुणा किंचित मुठार आज कंठे मोर विजय कर कनक दुर्गा आज कंठे मोर विजय कर रख गोसा कमरी आउ न कर गोहेला बुड़ुछि मो भेला नाव देई रख मते जय मंगला जन काटिबु मोर गला लोमा मंगला आज न काटिबु मोर गला तोर ग्रामे ग्रामे ठाकुराणी लोमा तारिणी तोर ग्रामे ग्रामे ठाकुराणी हरे रूपटा देखिले तो लगे टका रूपटा देखिले तो लगे टका प्रश्न सुनिले तोहर न लगे नाटिका पचारिबा लोक बाबू भारी सहज आउ जिए जो जगारे हेले पचारि दब पुणी कहवाटा केते कष्ट मन कुहे किए ब्रह्मा किए बृहस्पति नुहई कहार उत्तर किए पारिब कही सब कथा समस्त जदि हुअंता हेतु आउ मनीषर केबे न हुअंता मृत्यु सोना केते हाथ किए मापी पारिछि समुद्रर बाली कुके गुणी पारिछि खाइबा समय तोले जाए पड़ी खाइबा समय तोले जाए पड़ी खाइबा समय पद जाउथि बहुड़ी खाइबा समय पद जाउथि बहुड़ी गाइबा बेले भूल भाल हेबा ज्ञानी जने हे दोष न धरिब 14 चरण बाबू 10 नयना 14 चरण बाबू 10 नयना पांच घटरे पूरी चारि जीवन सुंदर भावरे बाबू पचारि छु प्रश्न पुराण मध्यरु दे बाबू छाइण गज कुंभीर दुख कथा दे बाबू छाई शुणु थिब सूर्य जले मन कर न दे आज्ञा पुष्पदत्त हस्ती कहू चली गला पुष्पदत्त हस्ती तू चली गला
জলাশয় নিকটে প্রবেশ হইলা জলাশয় নিকটে প্রবেশ হইলা জলাতুর হই গজরাজ জাণ জলাতুর হই গজরাজ জাণ পুষ্করিণী মধ্যে পশিলা তক্ষণ জলাশয় মধ্যে পশিলা তক্ষণ একালে কুম্ভীর জলে রহিথিলা একালে কুম্ভীর জলে রহিথিলা সে পুষ্পদন্ত হস্তি কুবহଳରେ ধরিলা সে পুষ্পদন্ত হস্তি কুবহଳରେ ধরিলা ছাতি পিটি হই সে গজরাজ জল ভিতরু যে নবারিলা জাণ আজ্ঞା দুহেଙ୍କର মধ্যে হইলা সমর দুহেଙ୍କର মধ্যে হইলা সমর কি করিব হাতী পানির মধ্যর আজ্ঞা কি করিব হাতী পানির মধ্যর পানি মধ্যরে কুম্ভীর বল পানি ভিতরকু নেহলা কত কাল হেমন্ত সময়ে যে গজরাজ জাণ চিন্তা কলা রক্ষা কর নারায়ণ চিন্তা কলা রক্ষা কর নারায়ণ আয়া গজ কুম্ভীর যুদ্ধ কথা কହୁଛି পুষ্পদন্ত হস্তি যেତେବେଳେ ଜଳାତୁର ହୋଇ ଜଳାଶୟକୁ ଯାଇଛି ପିଇବା ପାଇଁ କୁମ୍ଭୀର ନିଜର ବଳରେ ଆକର୍ଷଣ କରି ଧରିଛି ଗଜକୁ ଛାଡୁନି କୁମ୍ଭୀର ହେଲେ ଗଜରାଜ ବଳିଷ୍ଠ ହେଲେ ମଧ୍ୟ ପାଣି ମଧ୍ୟରେ ସିଏ କରିବ କଣ କିଛି ନାହିଁ ପାଣି ଭିତରକୁ ଟାଣି ନେଇ ଗଲା କୁମ୍ଭୀର ହେଲେ ଗଜ କୁମ୍ଭୀର ଯୁଦ୍ଧ ଚାଲିଲା ଯୁଦ୍ଧରେ ପରାସ୍ତ ହେଲେ ଗଜ ଚିତ୍କାର କଲେ ହେ ନାରାୟଣ ମତେ ରକ୍ଷା କର କୁମ୍ଭୀର କବଳରେ ଆଜି ମୋର ଜୀବନ ଯାଉଛି ଆଜ୍ଞା ସେତେବେଳେ ନାରାୟଣ ଖେଳରେ ଯେ ଥିଲେ ସେତେବେଳେ ନାରାୟଣ ଖେଳେ ବସିଥିଲେ ରଖିଲି ବୋଲି ଉଚ୍ଚରେ ହୋଇଲେ ସୁଦର୍ଶନ ଚକ୍ରକୁ ଦେଲେ କପେଷିଣ ଜଳାଶୟରେ ଯେ ନକ୍ରକୁ ଦେଲେ ନାସିଣ ଯେତେବେଳେ ରଖିଲି ବୋଇଲେ ସତ୍ୟଭାମା ପ୍ରଭୁଙ୍କର ମୁଖ ଚାହିଁଲେ ବୋଇଲେ ଶୁଣ ଆହେ ନାରାୟଣ କାହାକୁ କେଉଁଠେ ରଖିଲେ ଆପଣ ସେତେବେଳେ ନାରାୟଣ ହେମନ୍ତ ବୋଇଲେ କୁମ୍ଭୀର ମାରି ଗଜକୁ ରଖିଲେ ଭାଇଆ ଯେତେବେଳେ ଗଜ ଚିତ୍କାର କଲା ରକ୍ଷା କର ହେ ନାରାୟଣ ରକ୍ଷା କର ସେତେବେଳେ ଭଗବାନ ବିଷ୍ଣୁ ପଶା ଖେଳରେ ବସିଛନ୍ତି ସତ୍ୟଭାମାଙ୍କ ସହିତ ପଶା ଖେଳୁଛନ୍ତି ଚିତ୍କାର କଲେ ଭଗବାନ ବିଷ୍ଣୁ ରଖିଲି ସତ୍ୟଭାମା କହିଲେ ହଇ ତମେ ତ ଖେଳରେ ବସିଛ କଣ ରଖିଲି ବୋଲୁଛ କଣ ରଖିଲ ଖେଳରେ ତମେ ତ ହାରିଗଲଣି ତମେ ତ ଉଠି ପାରୁନ ଖେଳରୁ ମିଛରେ ରଖିଲି ବୋଲି ବୋଲୁଛ ଭଗବାନ ବିଷ୍ଣୁ କହିଲେ ନାହିଁ ସତ୍ୟା ମୁଁ ନକ୍ରକୁ ବିନାଶ କରି କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରି ସାରିଲିଣି ସେଇଠି ସତ୍ୟଭାମା କହିଲେ କାଇଁ ତମେ ତ କପଟି ନାରାୟଣ ସବୁବେଳେ ମିଛ କଥା କହୁଛ ମତେ ନେଇକି ତମେ ଆଜି ଦେଖେଇବ ତମେ କାହାକୁ ମାରିଛ କୋଉଠି ମାରିଛ ଆଉ କାହାକୁ ରକ୍ଷା କର ସେତେବେଳେ ଭଗବାନ ବିଷ୍ଣୁ କଲେ କଣ ସତ୍ୟଭାମାଙ୍କୁ ଗରୁଡ଼ ପୃଷ୍ଠରେ ବସେଇ ଦେଲେ ଗରୁଡ଼ ପୃଷ୍ଠରେ ସତ୍ୟଭାମାଙ୍କୁ ବସେଇ ଦେଲେ ଜଳାଶୟ ନିକଟରେ ଯାଇ ପହଞ୍ଚି ଗଲେ କହିଲେ ଦେଖ ସତ୍ୟା ଏହି ଗଜ ଏହି କୁମ୍ଭୀରକୁ ହାଣିଛି ଗଜକୁ ଉଦ୍ଧାର କରିବା ଏଇଟା ତୋର ହିସାବ କରେ କଣ ପଚାରିଥିଲୁ 14 ଚରଣ 10 ନୟନ ହିସାବ କରେ କୁମ୍ଭୀରର କେତେଟା ଗୋଡ଼ କୁମ୍ଭୀରର 4ଟା ଗୋଡ଼
ଗଜର କେତୁଟା ଗୋଡ଼? ଚାରିଟା ଗୋଡ଼। କେତେ ହେଲା? ଚାରି ଚାରି ଆଠଟା ଗୋଡ଼ ହେଲା। ଆଠଟା। ଗରୁଡ଼ର କେତୁଟା ଗୋଡ଼? ଗରୁଡ଼ ବେଲେ ପକ୍ଷୀଟା ତାର ଦିଟା ଗୋଡ଼। କେତେ ହେଲା? 8 2 10। ବିଷ୍ଣୁଙ୍କର କେତୁଟା ଗୋଡ଼? ମାନବ ଭବି ତାର ଦିଟା ଗୋଡ଼। 10 2 12। ସତ୍ୟଭାମାଙ୍କର କେତୁଟା ଗୋଡ଼? ସିଏ ମଧ୍ୟ ସ୍ତ୍ରୀ ରୂପ ଦିଟା ଗୋଡ଼। 12 2 14। 14 ଚରଣ। ହଁ 14ଟା ପାଦ ହେଲା। 14 ପାଦ ହେଲା। 10 ନୟନ। 10ଟା ନୟନ। କୁମ୍ଭୀରର ଦିଟା ଆଖି। ଦିଟା ହଁ। ଗଜର ଦିଟା ଆଖି। ହଁ ତାର ଦିଟା। କେତେ ହେଲା? 4ଟା। ଗରୁଡ଼ର ଦିଟା ଆଖି। ହଁ। କେତେ ହେଲା? 4 6ଟା। 6ଟା। ବିଷ୍ଣୁଙ୍କର ଦିଟା ଆଖି। ହଁ 8ଟା। ସତ୍ୟଭାମାଙ୍କର ଦିଟା ଆଖି। ଦୀପୁଞ୍ଜା ଦିଟା 10ଟା ହେଲା। 14 ଚରଣ 10 ନୟନ ହେଲା। ହଁ 10। ଘଟ। 5 ଘଟ। 5 ଘଟ କାହାର କାହାର? କାହାର? କୁମ୍ଭୀରର ଗୋଟେ, ଗଜର ଗୋଟେ, ଗରୁଡ଼ର ଗୋଟେ, 3 ସତ୍ୟଭାମାଙ୍କର ଗୋଟେ, 4 ବିଷ୍ଣୁଙ୍କର ଗୋଟେ, 5 5 ଘଟ ପଳେଇ ଆସିଲା। ହଁ। 4 ଜୀବନ। 4 ଜୀବନ। କୁମ୍ଭୀରର ଆଉ ଜୀବନ ନାହିଁ। କୁମ୍ଭୀରକୁ ଭଗବାନ ସୁଦର୍ଶନ ଚକ୍ରରେ ହାଣି ଦେଇଛନ୍ତି। ହଁ, ହଁ। ଘଟଟା ସିନା ପଡ଼ିଛି, ହଁ। ଜୀବନ ଆଉ ନାହିଁ। ହଁ। ପଳିଛି 5 ଘଟରେ 4 ଜୀବନ। କାଟେ ପଇସା ପଇସା। 5ଟା ଘଟ। ଆଚ୍ଛା ର ବା 5ଟା ଘଟ କାହାର କହ। କୁମ୍ଭୀରର ଗୋଟେ ଘଟ, 1 ଗଜର ଗୋଟେ ଘଟ, 2 ବିଷ୍ଣୁଙ୍କର ଗୋଟେ ଘଟ, 3 ସତ୍ୟଭାମାଙ୍କର ଗୋଟେ ଘଟ, 4 ଗରୁଡ଼ଙ୍କର ଗୋଟେ ଘଟ। ହଁ 5 7ଟା ଜୀବନ। ହଁ କୁମ୍ଭୀରର ଜୀବନଟା ପଳେଇଛି। ହଁ ମାରିଦେଇ ଯଦି ଭଗବାନ ହେଲା ନା ନାଇଁ ଆଜ୍ଞା? ତାଳି ଗୋଡ଼େ ହେଇଯାଉ, ତାଳି ଗୋଡ଼େ ହେଇଯାଉ, ତାଳି ଗୋଡ଼େ। ମୁଁ ତତେ ଏଇଟା ପଚାରିଥିଲି କି? ହଁ ହଁ କଣ? ଏଇଟା ପଚାରିଥିଲି ତତେ 20 ଟଙ୍କା ଦେଇ ପକେଇବି। କି ତୁ ଆଉ କଣ ପଚାରିଥିଲୁ କି? ଏଇ ଦେଖରେ ବିଲା ଏଇଟା ପୁରାଣ ଗଜ କୁମ୍ଭୀର କୋଟେ କିଆଣ ମୁକ୍ତ ଏବର କଳିଯୁକ୍ତ। କୋଟେ କୋ ଭଗବାନ ବିଷ୍ଣୁ କୋ ଗଜ କୋ ହାତୀ କୋ କୁମ୍ଭୀର ମୋ ବୋପା ଘଇତା ଗାଳେ ମୁଁ ଦେଖିନି। କେତେ ମୁଁ ଏ କଥା ପଚାରିଛି। ଆଉ କଣ? ତୁ ହେଲେ ଜାଣିପାରୁନୁ ଆମେ ଜ୍ଞାନ ନାହିଁ। এইটা নেই রে, এইটা সেইটা নাই রে, এইটা বোপা মর যায়নি রে বোপা। আম রামকৃষ্ণ পাଣିଗ୍ରୀ ବାବୁ ବାପା ମର ଯାଇଛି। ତାଙ୍କର ସେ ସମୟରେ କୋକେଇ ସମୟଟା କେମିତି ହେଇଛି? କେମିତି ବେଇଲେ ଦେଖ ମାମା ବୋପା ଯୋଉ କାଳ ହେଇଗଲା, କିଏ ଆସଛୁ ନ ଆସଛୁ ତାଙ୍କ ପୁଅ ନାତି ଗୋସେଇ ବୋପା ମଲା, ପୁଅ ନାତି ଝିଆରୀ ପୁତୁର ତାଙ୍କେ 4 ଜଣ ଭାରି ନା ନାଇଁ ହେଲେ 4 ଜଣ ଭାରି କୋକେଇ ଧରିବା ପାଇଁ। କୋକେଇ ଧରିବା ପାଇଁ ଯୋଉ 4 ଜଣ ଯିବେ ସେ 4 ନକର କେତୁଟା ପାଦ ଆଜ୍ଞା? ହଁ 8ଟା। ବାପା ପାଠ ପଢୁଛନ୍ତି 8ଟା ବୋଲି କହିଲେ। 8ଟା ପାଦ। କୋକେଇର କେତୁଟା ଗୋଡ଼? ଆଜ୍ଞା କୋକେଇର 4 ତୁ ମୁଁ ଏକେଣ୍ଡ ଧରଛି ତୁ ସେକେଣ୍ଡ ଧରେ କହୁନି ଟିକେ ଆଜ୍ଞା। ଏ ଖୁରାଟା ମୁଁ ଧରଛି ତୁ ସେ ଖୁରାଟା ବୋଲି କଣ ଆଜ୍ଞା? ଗୋଡ଼ଟା ଫଟର ଯେମିତି ଖୁରା କୋକେଇର ମଧ୍ୟ ସେମିତି ଖୁରା। ମୁଁ ଏ ଖୁରାଟା ଧରଛି ସେକେଣ୍ଡ ଧରନୁ। ଏରେ ରାମା ରାମା ସେକେଣ୍ଡ ତୁ ଥାକ ଜୁନେ ନେଇ ତୁ ଏକେଣ୍ଡିଆ। ତୋ କଥା କହ। 4ଟା ଗୋଡ଼ କୋକେଇର। କୋକେଇର 4ଟା ଗୋଡ଼। 12ଟା ହେଲା। 12ଟା ହେଲା। ଯିଏ ମଲା ତାର କେତୁଟା ଆଜ୍ଞା? ବାପାଙ୍କର 2ଟା ଗୋଡ଼। 14ଟା ଚରଣ 14 ଗୋଡ଼ ହେଲା ଆଜ୍ଞା। 14 ଚରଣ 10 ନୟନ। 10 ନୟନ ବେଲେ ଆଜ୍ଞା ଆମେ 4 ନକର ଧରିଥିବା। 4 ଦୁଣେ 8। 4 ନକର 8ଟା ଆଖି। ଯିଏ ମଢ଼ ହେଇକି ଶୋଇଛି ପ୍ରାଣ ଚାଲି ଯାଇଛି ତାର 2ଟା ଆଖି ଅଛି ନା ନାଇଁ କୁହ? ଅଛି। 10ଟା ଆଖି। 14 ଚରଣ 10 ନୟନ। 5 ଘଟ 4 ଜୀବନ। 5 ଜଣ ଯାଉଛନ୍ତି 4 ନକର ଧରିଛନ୍ତି ଜଣେ ଉପରେ ଶୋଇଛି ମରିବ। 5ଟା ଘଟ 4ଟା ଜୀବନ। ସେ ଜଣକେ ତ ମରିଯାଇଛି ତାକୁ 20 ଉଣେଇଶ ତାକୁ ଜୀବନ ଅଛି। ବାପାଙ୍କର ସୁଦର୍ଶନ ବାବୁ ତୁ କେତେ ମହାପୁରୁଷ ସୁନ୍ଦର ପଛିଲୁ। ମଝିରେ ମଝିରେ